প্রভুকে কলে সুরধারী গতবাদী করি পছে দেবতা পূজন বিধাନରେ ଶେଷେ କରି ଚତୁର ବଦନ କନ୍ୟାଗୁର ଖାଇଥିବେ ଅଧିବାସ କରି ଏହି ପାଏ କରାଇଲେ ଲବଣ ଚାହୁରି ବାଜିଲା ଡମ୍ବୁରୁ ବଜା ତମକ ନିଶାଣ ହୁଳହୁଳି ଶବ୍ଦ ଶୁଭେ ଭେରୁ ବେଳ ତାଣ ନାଚନ୍ତି ଅପସରା ଘାଣ୍ଟି ଗନ୍ଧ ବେରିତ ଉଚ୍ଚେଦ ଧ୍ୱନି କଲେ ସବେ ତପୋବନ୍ତ ଦେବୀ ପୂର୍ବ ଭାଗ ତଳେ ପୂଜି ମାତୃଗଣ ସେହିଠାରେ କରାଇବେ ବିଶାଳ ଅର୍ପଣ କହୁଁ ବସେ ଧାରା ଦେଲେ ମଣ୍ଡପ ଭିତରେ ବରଣ ହୋଇଲେ କେତେ ମୁନି ସେହିଠାରେ ବାକ୍ୟ ପଢ଼ି ସଦାରନ୍ତି ଆସରେ ସୂତା ମଣିବନ୍ଧ ଉଠେ ତାହା ବାନ୍ଧି ଦେଲେ ଘାଟା ତେଣେ ସେହି ପରକାରେ ଦେବ ବତେ ବାନ୍ଧି ନବୀନା ପଇତା ଛନ୍ଦି ଭୂଷ ମିଳେ ଛନ୍ଦି ସଂସ୍କାର କରିଣ ଅଗ୍ନି କରନ୍ତି ତାପନ ସନ୍ଧ୍ୟାଇ ସବୁ ଲୋକ ଦେଲା ଆୟୋଜନ ଶ୍ରୀମତୀ ଦେବୀକୁ କହୁଁ ବିଜେ ଭେଷେ କରି ବିଜେ କରାଇଲେ ଆଣି ବନ୍ଧବତୀ ନରିଏ ମଧ୍ୟରେ ଅନ୍ତର କରି କାଟି ଟାଣି ଦେଲେ ବାଟ ବର କନ୍ୟା ଦୁହିଁକୁ ସେ କରାଇଲେ ଭେଟ ଲବଣ ଚାହୁଁରି ବୁଦ୍ଧି ସୁନା ପାନ କରି ବସିଲେ ବ୍ରହ୍ମାଙ୍କ କୋଳେ ଦକ୍ଷିଣକୁ ମାରିଏ ବର କନ୍ୟା ମସ୍ତକରେ ବାନ୍ଧିଲେ ମୁକୁଟ ରତନ ଦିକେ ଧତ ଧତ ମୁକୁଟରେ ଧାଗି ଧାଗି ଗଳେ ଗଜମତି ଲମ୍ବିଛି କୁସୁମ ମାଳ ଚଉପତି ଗୃହ ସତୀ ସହିତରେ ଶପଥ ମହାସି ବିବାହର କର୍ମକାଣ୍ଡ ଉଚ୍ଚାରିଲେ ବସିଏ ଶିବ ବସି କରେ ଦେଇ ସତ୍ୟ ଦେବୀ ପାଣି କୁଶ ରଜୁ ଧେନୁତା ବାନ୍ଧିଲେ ସେ ପୁଣି ବୈଷ୍ଠବ ବାସେ ଦେଲେ ମୁକୁଟର ବର କନ୍ୟା କଣ୍ଡେ ପକାଇଲେ ପରମେତିଏ ବାମୁଣ ଶଙ୍କ ନଦେ କୁଶଦ ପଢ଼ି ଶିବଙ୍କ ଶିବରେ ଦେଲେ ବାକ୍ୟ ଗୁରୁ ଚାରିଏ ହୁଳହୁଳି ଦେଉଛନ୍ତି ସକଳ ତୁଳୀ ଅଖଣ୍ଡ ବଳ ଟେକି ଦେଲେ କୁଶ ପାଣି ଶିବଙ୍କୁ ବିଳମ୍ବ ହୋଇ ଜଣାଇଲେ କନା ଏହାର କହିବା ଶୋଭା ଦଶ ଦିଶ କ୍ଷମା ଯୌତୁକ ତପ ବା ଦେବ ଇମୁ ବିଷ ବ୍ରହ୍ମାଣ୍ଡର ପ୍ରଭୁ ଶିବେ ଅଟେ ଦିଗମ୍ବାସ କେବଳ ମନକୁ ମୋର ହେଉଛି ଆନନ୍ଦ ତା ଗ୍ରହଣ କରି ରଖ ଚରଣରେ ବୃନ୍ଦ ଏହା ଶୂନ୍ୟ ପହଞ୍ଚି ହେଲେ ମହେଶ୍ୱର କବନ୍ଦେ କନା ଏ ଡକାଇ ବେଦର ବୋଇଲେ ହାତରୁ ଅଣ୍ଟି ଦିଅ ତୁଲ ଫେରି ପାଇବି ଶିବଙ୍କ ଠାରୁ ରତ୍ନ ପାତ ଶାଢ଼ୀ ଶୁଣି ସେ ରମଣୀ ଫୁଟା ଗୋଟେ ଗୋଟି ତାହା ଦେଖି ଚହ ହସିଲେ ଯୁବତୀଏ ପୂର୍ବର ଆଣିଲା ବେଲା ବସ୍ତ୍ର ଅଳଙ୍କାର ତା ପାଣି ସେ ନାରୀ ଗଲା ପୁରୀ କୋଷ ଘର ତଦନ୍ତେ ସ୍ୱାମୀକୁ ଥୋଇ ବ୍ରହ୍ମା ମହାଭାଗ ଅନ୍ନରେ ଜଳାଇ କଲେ ତନୁରେ ସଜୋଗ ବାକ୍ୟ ପଢ଼ି ଢାଉଁଦେ ସେ ଅନ୍ନରେ ଶୀତ ଜଳିଲା ସେ ଶିଷ ସନ ଆହୁତି ଦେଇ ଶିବ ବୁଦ୍ଧିମତେ କରି ବହୁତ ସନ୍ତୋଷ ହେଲେ ପୁଣ୍ୟ ଭୂତି ସାରିଏ ଏଥୁ ଅନନ୍ତରେ ଶିଷ ପୁରୀ ନଦୀଦାତା ଲଜ୍ଜା ହୁମ କରାଇଲେ ବଧାଇ ହୁମ ଶେଷେ ବର କନ୍ୟା ଦୁହିଁକୁ ବସାଇ
ଆହୁତିକୁ ଛିଞ୍ଚି ଦେଲେ ଅତେ ଧରି ବହି ଯେହୁ ଅର୍ଘ ଥାଳି ଘେନି ଆସି ସର୍ବକେ ଯେହୁ ଅର୍ଘ ଥାଳି ଘେନି ଆସି ସର୍ବକାରୀ ବନ୍ଦାପନା କଲେ ହୁଁସେ ଦେଇ ହୁଳହୁଳି ଧ୍ରୁବକ୍ଷେତ ସହିତରେ ବର ପଇଦ ବର କନ୍ୟା ଶିରେ ବିନ୍ଧତି ସେ ସୁବର୍ଣ୍ଣ ଦଉଡ଼ି ଆଣି ଏକ ବସେ ଗୋଟି ଜୁଆ ଖେଳ ଖେଳାଇଲେ ସକଳ ଜୁଆ ଖେଳ ଖେଳାଇଲେ ସକଳ ବିନାଟିଏ ସୁଦୂର କୁସୁମ ଘେନି କୋଟି ଘର ଖୋଳାଇ କଉଡ଼ି ଖେଳାଇ କଉଡ଼ି ଆଣି ତହୁଁ ଦେ ରଖ ଗନ୍ଧର୍ବ କନ୍ୟାଏ ମିଳି ଦେବ ପକ୍ଷ ଗଲେ ଶିବଙ୍କ ପକ୍ଷରେ ଦେବ କନ୍ୟାଏ ରହିଲେ ଆନନ୍ଦରେ ବସି ହସି ଖେଳିଲେ ଜୁଆ ଶିବଙ୍କୁ ବଳିଲେ ନିଜେ କଉଡ଼ି ଘେନି ନାରୀଙ୍କର ବାଣୀ ଶୁଣି ଆନନ୍ଦ ମନରେ ଚନ୍ଦ୍ରପକ ତୋଳି ଧରି ଆପଣାର ପରେ ସତୀ ଦେବୀ ପରେ ତାହା ଦେବୀ ସଦା ଶିବ ମିଠାରେ ଧରିଲେ ଦେବୀ ଘେନି ଲାଜ ଭାବ ରାଜାଣୀ କହିଲେ ତାଙ୍କୁ ବନ୍ଧବ କହ୍ନାଏ ପରକୁ ଛଡ଼ାଇଥିଲେ ପକାଅ ବନାଏ ତାହା ଶୁଣି ସତୀ ଦେବୀ ପକାଇଲେ ଛାଡ଼ି ଫିଟିଲା କଉଡ଼ି ଯାଇ ହୋଇ ଗୋଟି ଗୋଟି ଆଖ୍ୟାନଟା ଆହୁରି କେତେ ଆଡ଼ ଅଛି? ବଡ଼ ଆଖ୍ୟାନଟା ଚାରିଟା ପାଞ୍ଚଟା ପୃଷ୍ଠାରେ ସେଠି କରିବି ଆଉ ସେ କଥା ଦେଖି ସମସ୍ତେ ସକଳ କାନ୍ଦିଲେ ପାଇଲେ ଅଳ୍ପ ଲଜ୍ଜା ମନେ ବୁଝ ସେନେ ପୁଣି ଆଉ ଥରେ ତମି ଦିଅନ୍ତେ ହସରେ ଯତ୍ନ ପକାଇଲେ ଭିଡ଼ିଓ କରିଦେଉଛି। ଶିବଙ୍କ ଶିଖରେ ପୁଣି ଦେଲେ ଆଜି ନାକ ସାତ ବାର ପକାଇଲେ ତଳେ ସୁର ହତ ଗୋଟିଏ କଉଡ଼ି ଶିବ ଧରନ୍ତେ ମୁଠିରେ ସତୀ ଦେବୀ ଫିଟାଇଲେ ତାହା ଦେବୀ ପରେ ତହୁଁ ପରେ ସେହିପରି ଗୋଟିଏ କଉଡ଼ି ଯତନେ ଧଇଲେ ଦେବୀ ମୁଠା କରି ଭିଡ଼ିଏ ଫିଟାଅ ବୋଇଲେ ଶିବ କଲିକ ଆଙ୍ଗୁଠିରେ ଫିଟାଇଲା କାହିଁ ଯତ୍ନ କଲେ କିଛି ଥରେ ନଛାଦ କହି ହସି ସାବ ଲାଗି ହାରିଲେ ଶଙ୍କର ବୋଲି ଯେତେ ଘର ତାଳି ତାହା ଶୁଣି ସତୀ ଦେବୀ ମୁଠା ଦେବୀ ଛାଡ଼ିଏ ଫୁଟିଲା ଭୂମିରେ ଖସି ହସରୁ କଉଡ଼ି ଏଠୁ ଗନ୍ତେ ନାରୀଗଣ ଆନନ୍ଦେ ଶୁଣିଏ ଏକମୁଖ ହେଲେ ସଦେ ଦେଲେ ହୁଳହୁଳି ବର କନ୍ୟା ଦୁହିଁଙ୍କୁ ସେ ଠାବରୁ ଉଠାଇ ଘେନି ଗଲେ ଧୀରେ ଧୀରେ ପହଣ୍ଡି ମଣି ପଛରେ ଶଙ୍କର ଆଗେ ଜଗତର ମାତା ଆନନ୍ଦ ହୁଅନ୍ତେ ଦେଖି ସକଳ ବନିତା ବଜାଇ ମଙ୍ଗଳ ବାଦ୍ୟ ନାମା କଉଡ଼ି ଗୀତ ହେଳେ ଆଗ ପଛେ ହୋଇ ସଦେ ଗଲେ କମେଳେ ସତୀଙ୍କର ସଖୀମାନେ ଦେବୀ ଚଉପାଶେ ଉଦେ ଟାଣି ଧରିଛନ୍ତି ଅମ କଳା ବାସ ଉଦେ ଟାଣି ଧରିଛନ୍ତି ଅମଳ ନାବାସ ମଙ୍ଗଳ ମହୁରୀ ତୁଲେ ଧୂଳ ଧୂଳି ଦେଇ ଚହୁରୁ ଗୃହରେ ବସେ ପ୍ରବସିଲେ ଯାଇ ଅପୂର୍ବ ମରଣୀ ହୋଇ ଅଛି ସେ ଭୁବନ ଆପେ ବିଶ୍ୱକର୍ମା ତାହା କରିଛି ନିର୍ମାଣ ତାତୁଲେ ଅଳକା ପୁର ଦେବାତି ବ୍ରହ୍ମା ଦେଖି ପ୍ରଶଂସା ତାଙ୍କୁ କରିଛନ୍ତି ବ୍ରହ୍ମା ଜମ୍ବୁ ନଦୀ ବାଟ ମାନ ମର୍କତର ଯଦୁ ବିରୁଦ୍ଧ ପୁରିଲା ବସିଛନ୍ତି ଭାବି ଭାବି ଅସଂଖ୍ୟାକ ଗଭାକ୍ଷର ସୁନା ଜାବି କାମ ପ୍ରବାଳର ତୁମ୍ଭ ପୁଣି ଓରା ନମ ହେମ
ସେ ଘରେ କିଏ ହଲେ हाँ सेकंड में दिया ରାଗେ ବଢ଼ା ହୋଇ ଅଛି କଣ କାଣ୍ଡ ମର୍କତର ତୋଳିଆଠୁ ନାନା ଲତା ଚିତ୍ର ଗୋମାତା ଧାରଣ କଲଙ୍କ ଯେ ଚନ୍ଦ୍ରକାନ୍ତ ପୂଜା କରିଛନ୍ତି ତମୁ ସୂର୍ଯ୍ୟକାଙ୍କର କୁଣ୍ଡ ନୀଳମଣି ଥାପିଅ ଛଇ ତମୁ ପରେ ଛନ୍ଦ ମାଣିକ ମୁକୁଟାମାଳ ଲମ୍ବେ କେରି କେରି ନାନା ଜାତି ରତ୍ନରେ ମଣ୍ଡିତ ସେ ପୁଏ କାନ୍ଥର ଲେଖିଛି ନାନା ଭଙ୍ଗି ଚନ୍ଦ୍ରମାନ କାନ୍ଥରେ ଲେଖିଛି ନାନା ଭଙ୍ଗି ଚିତ୍ରମାନ ରାମୁ ରାମ ତୁଲେ ଝୁଲୁ ଅଛି ଦଶାନନ କେବଳ ଠାବରେ ଲାଗି ଅଛି ଖଣ୍ଡ ତୁଝ କାମୁ ବଳିଦାନ କାମୁ ହରି ରଥବଧ କେବଳ ଠାବରେ ଅଛି କୃଷ୍ଣ ବାଲ୍ୟଲୀଳା କାମୁ ମଛା କୁମରୂପ ଲେଖି ଅଛି ଭଲା କେଉଁଠାରେ ନରସିଂହ ମୂର୍ତ୍ତି ବିରାଜଇ ଉଦ୍ଧବ କୁରୁରୂପ ଲେଖି ଅଛି କାହିଁ ଶ୍ରୀହରି ପୁରା ସୁର ବୁଝ କେଉଁଠାରେ ଯତ୍ନ କରି ଲେଖି ଅଛି ଅତି କୌଶଳେ ରାମ ସୀତାଙ୍କର ବିଧା କେଉଁଠାରେ ଅଛି ଦୂରରୁ ଦେଖିଲେ ମନ ଭରି ଦେଉଛି ହାତୀ ବାଘ ସିଂହ ଆଦି ପଶୁ ପକ୍ଷୀମାନେ ଥାବେ ଥାବେ ଲେଖା ହୋଇ ଅଛନ୍ତି ଯତନେ ରତି କନ୍ଦ ପଦ କେହି ଅଛି କେଉଁଠାରେ କାମୀଙ୍କର ମନକୁ ଯେ ହରି ନେଇପାରେ କେବଳ ଭାବରେ ଗଳ ଦନ୍ତର ପିଟୁରି ବାଳକ ବାଳିକା କାହୁଁ କରୁଛନ୍ତି କେହି ନିର୍ମଳ ଦର୍ପଣ ବାଦ ଅଛି କେଉଁଠାରେ ତହୁରେ ଦିଶନ୍ତି କୁଟି ପତି ମାନେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅଛି କାହୁଁ ଜାଣି କେବଳ ଭାବରେ ପଙ୍ଖା ଚାମର ଛାଣି ନାନା ଜୀବନର ଫୁଲ ଗୁଠି ମାଳ କେବଳ ଭାବରେ ତାହା କରିଅଛି ଫୁଲ ଆଗରୁ ଧୂପ ଦାମୋଦର ପରିମାଳ ବନ୍ଧ ତହ ସେ ମନ୍ଦିର ତାଣି କ୍ଷୀର ବୁଲ ଆଉ ତେଲି ପଚାରିବି ଆମ ପରେ 4,8 ଟଙ୍କା କେତେ ଦ ଚେରି ଚାଲିଛି 5 ଟଙ୍କା ଦ ଆଉ 10 ଟଙ୍କା नासा आनी ପାଞ୍ଚ କୁମ୍ଭ ମାନଙ୍କରେ ଦୀପାବଳି ଜାଳି ନେତ୍ର ତୁଡ଼ି ସୁଜି ଦେଲେ ମିଛଳା ପ୍ରତି ଦ୍ୱାରେ ତୋର ବଣେ ସର୍ବେ ପ୍ରତି ଦ୍ୱାରେ ତୋର ବଣେ ଶୂନ୍ୟ ଚୂଡ଼ ଲମ୍ବା ନନ୍ଦିବାରୁ ବିଷଇ ସେ ଅତ୍ୟନ୍ତ ମଧୁର ଶୁଭନ କୁମ୍ଭ ମାନଙ୍କରେ ନାରୀ କେଳ ଫଳ ଯୋଗାଇ ରଖିଛି ଦ୍ୱାରେ